ବିଧାୟକଙ୍କ ଭାଇଙ୍କୁ 12 ଘଣ୍ଟା ଜେରା। ହାଇ ପ୍ରୋଫାଇଲ୍ ଲେଡି ଅର୍ଚ୍ଚନା ନାଗ ମାମଲାରେ ଢେଙ୍କାନାଳ ବିଧାୟକଙ୍କ ଭାଇଙ୍କୁ 12 ଘଣ୍ଟା ଜେରା କଲା ଇଡି। ବହୁଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ବର୍ତ୍ତମାନ ଆକ୍ସନ ମୋଡ଼ରେ ଇଡି। ଜଣକ ପରେ ଜଣକୁ ସମନ କରି ଜାରି କରି ତଦନ୍ତକୁ ଜୋରଦାର କରିଛି ଇଡି। ଗୁରୁବାର ଢେଙ୍କାନାଳ ଜିଲ୍ଲାର ବିଧାୟକ ସୁଧୀର ସାମଲଙ୍କର ଭାଇ ଗଙ୍ଗାଧର ସାମଲଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୀର୍ଘ 12 ଘଣ୍ଟା ଜେରା କରିବା ପରେ ବାହାରକୁ ଆସିଥିଲେ ବ୍ୟବସାୟୀ ଗଙ୍ଗାଧର। ଜେରା ପରେ ବିଧାୟକଙ୍କ ଭାଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ବିଧାୟକଙ୍କୁ 12 ଘଣ୍ଟା ହିଁ ଜେରା କରାଯାଇଥିଲା ବିଧାୟକଙ୍କ ଭାଇଙ୍କୁ। ଜେରା ପରେ ଗଙ୍ଗାଧର ସାମଲ କହିଥିଲେ କି ଗାଡ଼ି ବୁକିଂ ପାଇଁ ଅର୍ଚ୍ଚନା ନାଗ ତାଙ୍କ ସ୍ୱାମୀ 35,11,000 ଟଙ୍କାର ଏକ ଚେକ୍ ଦେଇଥିଲେ, ହେଲେ ଇନକମ୍ ଟ୍ୟାକ୍ସ ଯୋଗୁଁ 5 ଦିନ ପରେ ବୁକିଂ କ୍ୟାନସଲ୍ କରିଥିଲେ। ଏନେଇ ମେଲ୍ ମାଧ୍ୟମରେ ଜଣାଇଥିଲେ ଅର୍ଚ୍ଚନା ଓ ତାଙ୍କର ଜଗବନ୍ଧୁ। ଆଉ ଏହାପରେ ଉକ୍ତ ଟଙ୍କାକୁ ମୁଁ ଚେକ୍ ଆକାରରେ ଫେରାଇଛି। ଅର୍ଚ୍ଚନା ଓ ତାଙ୍କର ସ୍ୱାମୀ ସହ ହୋଇଥିବା ଟଙ୍କା କାରବାରରେ ତଥ୍ୟ ଇଡିରେ ପ୍ରଦାନ କରିଛି। ଏଥିରେ ବିଧାୟକ ନିଧି ସାମଲଙ୍କର କିଛି ସମ୍ପର୍କ ନାହିଁ। ଦୟାକରି ମିଥ୍ୟା ଖବର ପ୍ରଚାର କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ତେବେ ଗଙ୍ଗାଧର ସାମଲଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଥିବା ତଥ୍ୟ କେତେଦୂର ଠିକ୍ ସେ ନେଇ ତଦନ୍ତ ଆରମ୍ଭ କରାଯାଇଥିବା ଇଡି ପକ୍ଷରୁ ସୂଚନା ମିଳିଛି। ମେଲ୍ ରିପୋର୍ଟ କେତେଦୂର ଠିକ୍ ସେ ନେଇ ଇମେଲ୍ କର୍ତ୍ତୃପକ୍ଷଙ୍କ ସହାୟତା ଯାଞ୍ଚ କରାଯାଉଛି। ଅର୍ଚ୍ଚନା ମାମଲାରେ ଇଡି ହାତକୁ ଗଲାପରେ ଆର୍ଥିକ କାରବାରକୁ ଜୋରଦାର କରିଥିଲା ଇଡି। ତେବେ ଏହି ସମୟରେ ଜଣାପଡ଼ିଥିଲା କି ଏକ କାର୍ ସୋରୁମ୍ରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 30 ଲକ୍ଷରୁ ଅଧିକ ଟଙ୍କା ଆସିଛି। ତେବେ ସେହି କାରବାର ସୋରୁମ୍ ମାଲିକ ଥିଲେ ଢେଙ୍କାନାଳ ବିଧାୟକଙ୍କ ଭାଇ ଗଙ୍ଗାଧର ସାମଲ। ଆଉ ଏହାପରେ ଗତ ସପ୍ତାହରେ ହିଁ ଗଙ୍ଗାଧରଙ୍କୁ ସମନ ଜାରି କରିଥିଲା ଇଡି। ଗୁରୁବାର ସକାଳ ପ୍ରାୟ 10 ସମୟରେ ସାଙ୍ଗରେ କିଛି ତଥ୍ୟ ଧରି ଇଡିରେ ହାଜର ହୋଇଥିଲା। ଆଉ ଏହାପରେ ବିଧାୟକଙ୍କ ଭାଇଙ୍କୁ ଇଡି 12 ଘଣ୍ଟା ଜେରା କରିଥିଲା।